ଆସୁନୁ ଆସ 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 ମୁହଁ ଦେଇକି ଆଇଛି ଗୋଟେ ପିଲା ହାତ ଆଉ ମୁହଁ ଦେଇକି ଆଇଛି ହାତ ଧୋଇ ଦେଇଛି ମୁଁ ଆଉ ଧୋଇନି ଖାଇବା ଦେଶୀ ମକା ଆଉ କାକୁଡ଼ି କିସମିସ ଦହି ଆଉ ଇଏ କାହିଁ ହଁ କ୍ଷୀର ସିଝିବ ହଲେଇକି शाबाश बेटा बहुत बढ़िया ସେଇ ବାହାରିଗଲା ଧୀରେ ଦିଅ ବାହାର କର कितने तेजस्वी लोग हैं हमारे पास, कितने शानदार विचार रखते हैं। ଖାଉ ତମେ ଖାଇବନି କ'ଣ ତମେ ଖାଉ ନା ଗୋଟେ ତମେ ଗୋଟେ ଖାଇଦିଅ আমরা কোনো বলো কেমন জান না দেখি এটা ক্ষীর ওটা দই Oh no! अच्छा ଝିଅ ଆଜି ଖୋଇ ଦଉଛି ମତେ ଜୟ ଜଗନ୍ନାଥ ନମସ୍କାର।